ଭଞ୍ଜନଗର ବିଗତ ଦୁଇ ଦିନର ଲଗାଣ ବର୍ଷାରେ ଲୋହାରଖଣ୍ଡି ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଉଁଶଲୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଜାମପଲ୍ଲୀ କନ୍ଧ ସାହି ଦେଇ ଯାଇଥିବା ନଦୀର ଦୁଇ କୂଳ ଖାଇ ମାଟି ଅତଡ଼ ଖସିବାକୁ ଲାଗିଛି। ଫଳରେ କୂଳରେ ଘର କରି ରହିଥିବା ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେତେବେଳେ ନଦୀର କରାଳ ରୂପରେ ଘରମାନେ ଭାଙ୍ଗିଯିବ ଡରରେ ଅଛନ୍ତି। ସ୍ଥାନୀୟ ଲୋକେ ତହସିଲଦାର କାଉନ୍ସିଲରଙ୍କୁ କହିଲେ ସୁଦ୍ଧା ଫଳ ଶୂନ। ସେମାନଙ୍କ କହିବା କଥା ସେମାନଙ୍କୁ କୌଣସି ସ୍କୁଲ ଗୃହରେ ରଖି ଖାଇବା ପିଇବା ଦିଆଯାଉ, ନଦୀରେ ପଥର ବନ୍ଧାଯାଉ। 20 ପରିବାରରେ 150 ଲୋକ ବିଶିଷ୍ଟ ଏହି କନ୍ଧ ସାହି ନଦୀ ପଠାରେ ଅବସ୍ଥିତ ଥିବାବେଳେ ସବୁବେଳେ ବନ୍ୟା ଭୟ ରହୁଛି। କଣ ହେଇଛି? କଣ ଆମ ନଦୀ କଷିକିରି କଷିକିରି ପଳାଉଛି ପାଣି, ଆମ ଘରକୁ ପାଖକୁ ହେଇଯାଇଛି ପାଣି। ଆମେ ଯାଇଛୁ କିଶୋର ୱାର୍ଡ ନମ୍ବର, ଆମର ତାଙ୍କୁ କହିଛୁ, ତାଙ୍କ କହିଲେ ତାଙ୍କେ ଯାଇକିରି ଜିଲ୍ଲା କଲେକ୍ଟର ଦେଇଛି, ଲେଖିକି ଦେଇଛି ବୋଲି କହିଛି। ଦିନ ଥର ଆଗ୍ରହ ଦୁଇ ଥର ଯାଇବି କହିଲୁ, ବାଲି ପଡ଼ିଯାଉଛି, କଷିଯାଉଛି, ନଦୀ ପାଖ ହେଇଯାଉଛି ବୋଲି ହେଲେ କାଲି ପହରଦିନ କେତେ ତାରିଖରେ ଯାଇଛି ସିଏ 19 ତାରିଖରେ ଯାଇଛନ୍ତି। 19 ତାରିଖରେ ଯାଇକିରି ଆଉ ଜିଲ୍ଲା କଲେକ୍ଟର ଦେଇକିରି ଆଇଛି ଲେଖିକିରି ବୋଲି କହିଲେ। ଆଉ କହିଲା ବେଳକୁ କାଲିଠାରୁ ବେଶୀ ହେଇଗଲାନି ରାତିରେ ପାଣି ଆଣିଲାନି, ବେଶୀ କଷିଗଲା। ଆଜି ନରେନ୍ଦ୍ର ଭାଇନା ଆଜ୍ଞା ଆସିଲାନି, ଆସିକିରି ଦେଖିକିରି ଗଲେ। ଆମେ ପଚାରିଲୁ କ'ଣ ସାହାଯ୍ୟ କର ବୋଲି, ଆଜ୍ଞା ଆମକୁ ସାହାଯ୍ୟ କର ବୋଲି କହିଲେ। ତାଙ୍କେ କହିଲେ ହଁ ଏବେ ତ ବନ୍ୟା ହେଇନି, ଉଡ଼ାଟା ଭାଙ୍ଗି ଯାଉଛି, ହଉ ଆମେ ଲେଖିକିରି ନହେଲେ ଅଙ୍ଗନବାଡ଼ି ସ୍କୁଲ ବଡ଼ ସ୍କୁଲ ହାଇସ୍କୁଲ ପଳେଇବ ପରେ ଆପଣ ବୋଲେ ଏମିତି କହିକିରି କ'ଣ କରିବା ସାହାଯ୍ୟ କରିବା ବୋଲି କହିଲେ। ଆଜ୍ଞା ହେଲେ ସାହାଯ୍ୟ କରିବା ବୋଲିକିରି ପଳେଇଲେ। ଏମିତି ଆମର ତ ବେଶୀ ଅସୁବିଧା, ଏବେ ଆମକୁ ସ୍କୁଲରେ ହେଲେ ପଳେଇଲେ ଆଜ୍ଞା କେତେ ଦିନ ଆମ ସ୍କୁଲ ରହିପାରିବ କି? ରହିପାରୁନି, ଏତେ ପରିବାର ଅଛୁ ଆମେ। କେତେ ପରିବାର ଅଛୁ ଏଠି? ଆମେ ଏବେ ଅଛୁ ଆମେ 20 ପରିବାର ଅଛୁ, 20 ଜଣ। ଏତିକି ସାହାଯ୍ୟ ଆମେ ତମକୁ କ'ଣ ହେଲେ ସାହାଯ୍ୟ ଆମେ ମାଗୁଛୁ। ନା କ'ଣ ଜିଲ୍ଲା କଲେକ୍ଟର ଲେଖିକିରି ଦେଲା, ଦେଲେ ମଧ୍ୟ କାଗଜ ପତ୍ର ସେ ୱାର୍ଡ ନମ୍ବର ଯାଇଥିଲା ପଚାରିକିରି ଆଇଲା, ଆଉ ତୁନା ନରେନ୍ଦ୍ର ପ୍ରଧାନ ଆଇଲା ଦେଖିଲା, କିଛି କିଏ ଦାୟିତ୍ୱ ନେଉନାହାନ୍ତି। ଆମ ସାମାନ ପତ୍ର ଆମ ଘର କୋର୍ଟ ରହିବା କହିଲେ କହୁନାହିଁ, କଣ ହେଇଛି? କଣ ଆଜି ଭାଇ ଆମର ନଦୀରେ ପାଣି ଆଇକିରି ମାଟି ସବୁ ଖସି ଯାଉଛି ଆଜ୍ଞା, ମାଟି ଖସି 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 ଆମ ବାରି ବନ୍ଧ ପଳେଇ ଆସିଲାଣି। ଆମେ ଚାହୁଁଛୁ ଯେ ସେ ମାଟି ଖସିବା ଇଏରେ କୌଣସି ମାନେ ସହାୟତା, ସରକାର ସହାୟତା ଦରକାର, ଆଉ ଆମକୁ ରିଲିଫ୍ ମିଳୁ, ଆମକୁ ଭଲ ଜାଗାଟେ ସ୍କୁଲ ଭଲ ଜାଗାଟେ ମିଳୁ ଆମେ ରହିବା ପାଇଁ, କୌଣସି ଜାଗା ବି ଆମକୁ ଦେଖାଯାଉ ଆମେ ରହିବା ପାଇଁ। ଭଞ୍ଜନଗରରୁ ପୁରୁଷୋତ୍ତମ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।